ପାଇପ୍ରେ ଧରିକି ସେ ପ୍ଲେଟ୍ରେ ନେଇକି ଥୋଇବା। ବଲ୍ ତଳେ ଗୋଟେ ପଡ଼ିଗଲେ ସେଇଟା ଗେମ୍ ହେଇପାରିବନି, ହେଲା। ପୁଣି ଆଉ ଥରେ ଆସିବ, ଏଇ କାଚ ଗ୍ଲାସ୍ରୁ ବଲ୍ ନେଇକି ଯିବ, ସେ ପ୍ଲେଟ୍ ଉପରେ ରଖିବ। ଯେତେ ଫାଷ୍ଟରେ ନେଇକି ଅଧିକ ବଲ୍ ଯିଏ ଥୋଇପାରିବ, ଆମେ କାଉଣ୍ଟ କରିବା ଲାଷ୍ଟକୁ, ସିଏ ହେବ ୱିନର। ବୁଝିପାରିଲ ତମେ କ'ଣ କରିବ? ଏଥିରୁ ବଲ୍ ନେଇକି ସେଇଠି ଥୋଇବ। ଓକେ, ଆସ। ଥ୍ୟାଙ୍କ ୟୁ। ତମ ପ୍ଲେଟ୍ ସାମ୍ନାକୁ ପଳେଇ ଆସ, ପ୍ଲେଟ୍କୁ ଉଠେଇ ଦିଅ। ଓ ତମ ପ୍ଲେଟ୍କୁ ଉଠେଇ ଦିଅ। ତିନି ତିନି ଛଅ ସାତ ଆଠ ନଅ ଦଶ, ତିନି ତିନି। ତମ ନାଁ କ'ଣ କହିଦିଅ? ପ୍ରଜ୍ଞା ପ୍ରଜିନୀ। ବହୁତ ଗୁଡ଼େ ବଢ଼ିଆ, ଭଲସେ ଗେମ୍ ଖେଳିଲେ, ଗୋଟେ ଜୋରଦାର କରତାଳି ହେଇଯାଉ। ପ୍ରଜ୍ଞା ପ୍ରିୟଦର୍ଶିନୀ ସାହୁ, ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।